ଗୋଟିଏ ଗାଁରେ ଗୋବିନ୍ଦ ନାମକ ଗୋଟିଏ ଲୋକ ରହୁଥିଲା। ଗୋବିନ୍ଦର ଗୋଟିଏ ଛୋଟ ପୁଅଟିଏ ଥିଲା, ତାର ନାଁ ଥିଲା ଚଗଲା। ଚଗଲା ତାର ବାପା ଗୋବିନ୍ଦକୁ ବହୁତ ଭଲ ପାଉଥିଲା। ସେ ସବୁବେଳେ ତା ବାପାଙ୍କ ସହ ମାର୍କେଟ ଯାଏ ଓ ସେ ମାର୍କେଟରୁ ଯାହା ବି କିଣିବାକୁ ଜିଦି କରେ ତାର ବାପା ତାକୁ ଆଣି ଦିଅନ୍ତି। ଥରେ ଗୋବିନ୍ଦ ନିଜ କାମ ସାରି ତା ପୁଅକୁ ଧରି ଘରକୁ ଫେରୁଥିଲା। ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା। ତିନି ଜଣ ଚୋର ଆସି ଗୋବିନ୍ଦକୁ ସେ ବାଟରେ ଅଟକାଇ ଦେଲେ ଓ ତାକୁ ଧରି ପକାଇ ତାର ସବୁ ପଇସା ନେଇଗଲେ। ଗୋବିନ୍ଦ ଚିତ୍କାର କରି ଚିଲେଇବାକୁ ଲାଗିଲା। ସେ ତିନି ଚୋର ମାନଙ୍କ ଭିତରୁ ଜଣେ ଚୋର ଆସି ତା ପେଟରେ ଛୁରୀ ଭୁସି ଦେଲା। ଗୋବିନ୍ଦ ସେଇଠି ଛଟପଟ ହୋଇ ମରିଗଲା। ବିଚରା ଗୋବିନ୍ଦର ପୁଅ ଚଗଲା ସବୁ ଦେଖୁଥିଲା କିନ୍ତୁ କିଛି ବି କରିପାରିଲା ନାହିଁ। ସେ ଚୋର ମାନଙ୍କ ଭିତରୁ ଜଣେ କହିଲା, ଆରେ ଭାଇ ମନା, ଏ ଲୋକଟିର ସବୁ ପଇସା ତ ଆମେ ନେଇଗଲେ, ଚାଲ ତା ପୁଅକୁ ଆମ ସହ ନେଇଯିବା। ସେ ତିନି ଚୋର ଗୋବିନ୍ଦର ପୁଅକୁ ତାଙ୍କ ସହ ନେଇଗଲେ। ଗୋବିନ୍ଦ ସେ ଶୂନଶାନ ରାସ୍ତାରେ ମରିକି ପଡିଥାଏ। କିଛି ସମୟ ପରେ ଗୋବିନ୍ଦର ମଲା ଶରୀର ଗୋଟିଏ ଭୟାନକ ଭୂତରେ ପରିଣତ ହୋଇଗଲା। ଗୋବିନ୍ଦର ଆତ୍ମା ନିଜ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଥିଲା। ଗୋବିନ୍ଦର ଆତ୍ମା ତା ପୁଅକୁ ଖୋଜିବାକୁ ଲାଗିଲା, ହେଲେ ପାଇଲା ନାହିଁ। ତାର ଆତ୍ମା ସେ ତିନି ଚୋରକୁ ମାରିବା ପାଇଁ ଖୋଜୁଥିଲା। ଗୋବିନ୍ଦ ଯେଉଁ ରାସ୍ତାରେ ମରିଥିଲା ତାର ଆତ୍ମା ସେଇଠି ରାତି ହେଲେ ବାହାରେ ଓ ଯେଉଁ ଲୋକମାନେ ସେ ରାସ୍ତା ଦେଇ ଯାଆନ୍ତି ସେ ସେମାନଙ୍କୁ ଡରାଏ ଓ ଗୋଡ଼େଇବାକୁ ଲାଗେ। ସେ ତିନି ଚୋର ଗୋବିନ୍ଦର ପୁଅ ଚଗଲାକୁ ସବୁବେଳେ ମାଡ଼ ଗାଳି ଦଉଥିଲେ ଓ ତାକୁ ଭିକ ମାଗି ପଇସା ଆଣିବାକୁ କହୁଥିଲେ। ବିଚରା ଚଗଲା ସେମାନଙ୍କୁ ଡରି ଭିକ ମାଗିବାକୁ ଯାଏ ଓ ଯାହା ବି ପଇସା ହୁଏ ସେମାନଙ୍କୁ ଆଣିଦିଏ। ଏମିତି କିଛି ଦିନ ବିତିଗଲା। ଥରେ ଚଗଲା ଭିକ ମାଗି ସାରି ସେ ତିନି ଚୋରଙ୍କ ଘରକୁ ଯାଉଥିଲା। ସେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଚଗଲା ସେଇ ବାଟ ଦେଇ ଯାଉଥିଲା ଯେଉଁ ରାସ୍ତାରେ ତାର ବାପାଙ୍କର ହତ୍ୟା କରାଯାଇଥିଲା। ହଠାତ୍ ସେ ଭୂତଟି ତାର ପୁଅ ଚଗଲାକୁ ଦେଖି ବହୁତ ଖୁସି ହୋଇଗଲା ଓ ଚଗଲାକୁ ଡାକିଲା, ଆରେ ବାପା ଚଗଲା, ଆରେ ଶୁଣୁ, ତୋ ବାପା ଡାକୁଛି ରେ, ତୋ ବାପା ଡାକୁଛି। ଆରେ ବାପା ଶୁଣୁ ରେ, ମୋ କଥା ଶୁଣୁ, ମୁଁ ତୋ ବାପା କହୁଛି ରେ। ଚଗଲା ଭୂତଟିର କଥା ଶୁଣି ପଛକୁ ବୁଲି ଦେଖିବ, ଗୋଟିଏ ଭୂତ ତା ପଛରେ ଠିଆ ହୋଇ ତାକୁ ଡାକୁଛି। ଚଗଲା ଭୂତଟିକୁ ଦେଖି ବହୁତ ଡରିଗଲା ଓ ଛାନିଆରେ ଦୌଡ଼ିବାକୁ ଲାଗିଲା ଓ ଭୂତଟି ମଧ୍ୟ ଚଗଲାର ପଛେ ପଛେ ଗଲା। ଚଗଲା ସେ ତିନି ଚୋରଙ୍କ ଘରେ ପହଞ୍ଚି ଧଇଁ ଛଇଁ ହୋଇଗଲା ଓ ଗୋଟିଏ ଚିଆରରେ ବସି ପଡିଲା। ଭୂତଟି ଚଗଲା ପଛେ ପଛେ ଆସି ସେ ଘର ଝରକା ପାଖରେ ଲୁଚିକି ଦେଖିଲା। ଠିକ ସେହି ସମୟରେ ସେ ତିନି ଚୋର ଆସି ଦେଖିବେ ଚଗଲା ଚିଆର ଉପରେ ବସି ଆରାମ କରୁଛି। ସେମାନଙ୍କ ଭିତରୁ ଗୋଟିଏ ଚୋର ଆସି ଚଗଲାକୁ ଗାଳି ଦେଇ କହିଲା, ଆରେ ମେଚଡ ଟୋକା, ଏତେ ଲେଟ୍ରେ ଘରକୁ ଆସିଲୁ, ରୋଷେଇ କଣ ତୋର ବାପା କରିବ? ତୁ ରୋଷେଇ ନ କରି ଏଠି ଆସି ଆରାମରେ ବସିଛୁ, ଆଜି କେତେ ପଇସା ଭିକ ମାଗି ଆଣିଲୁ? ବାବୁ, ଆଜି 100 ଟଙ୍କା ଆଣିଛି। ଏହା ଶୁଣି ଚୋର ଚଗଲାକୁ ଗାଳି କଲା, କାରଣ ସେ ମାତ୍ର 100 ଟଙ୍କା ଆଣିଥିଲା। ଏସବୁ ଘଟଣା ଭୂତ ଲୁଚିକି ଦେଖୁଥିଲା। ହଠାତ୍ ଭୂତଟି ଘର ଭିତରକୁ ଯାଇ ସେ ଚୋର ମାନଙ୍କ ଆଗରେ ଠିଆ ହୋଇଗଲା। ଚୋରମାନେ ଭୂତଟିକୁ ଦେଖି ବହୁତ ଡରିଗଲେ। ଭୂତଟି କହିଲା, ଆଜି ତୁମମାନଙ୍କ ପାଇଁ ମୋ ପୁଅ ଆଜି ଅନାଥ ହୋଇଯାଇଛି। ତୁମେମାନେ ମୋତେ ନୃଶଂସ ଭାବରେ ହତ୍ୟା କରିଛ, ମୁଁ ତୁମକୁ ଛାଡ଼ିବିନି, କଦାପି ଛାଡ଼ିବିନି। ତୁମେମାନେ ମୋ ପୁଅ ପ୍ରତି ବହୁତ ଅନ୍ୟାୟ କରିଛ, ଅତ୍ୟାଚାର କରିଛ, ଏହାର ଫଳ ନିଶ୍ଚିତ ତୁମକୁ ମିଳିବ, ନିଶ୍ଚିତ ମିଳିବ। ସମସ୍ତେ ମରିବ, ସମସ୍ତେ ମରିବ। ଏହା କହି ଭୂତ ତାର ମୁନିଆ ନଖରେ ସେ ତିନି ଚୋର ମାନଙ୍କର ବେକ କାଟିଦେଲା ଓ ସେମାନଙ୍କୁ ମାରିବା ପରେ ତାର ଆତ୍ମା ଶାନ୍ତି ପାଇଲା। ଚଗଲା ଏସବୁ ଦେଖି ଡରିଗଲା ସତ, କିନ୍ତୁ ସେ ସବୁ ବୁଝିପାରିଲା ଯେ ସେ ଭୂତ ହେଉଛନ୍ତି ତାର ବାପା। ଭୂତ ଆସି ଚଗଲାକୁ କହିଲା, ଓ ଆରେ ପୁଅ, ମୁଁ ତୋର ବାପା କହୁଛି ରେ, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି, ତୁ କେବେ ବି ହାରିବୁନି ତୁ କେବେ, ବୁଝିଲୁ? ନିଜ ଜୀବନ ନିଜେ ଗଢ଼ିବୁ, ନିଜ ଗୋଡ଼ରେ ଠିଆ ହବୁ, ମୁଁ ତୋ ପାଖେ ପାଖେ ସବୁବେଳେ ରହିଥିବି। ଏହା କହି ଭୂତ ଶୂନ୍ୟ ହୋଇଗଲା। ଚଗଲା ତାର ଗାଁକୁ ଯାଇ ନିଜ ଗୋଡ଼ରେ ନିଜେ ଠିଆ ହେଲା ଓ ଖୁସିରେ ରହିଲା। ଥରକର କଥା, ଗୋଟିଏ ସହରରେ ଘନ ଓ ଶ୍ୟାମ ନାମକ ଦୁଇ ସାଙ୍ଗ ସେମାନଙ୍କ ପତ୍ନୀ ରୀମା ଓ ସୀମା ସହ ରହୁଥିଲେ। ଘନ ଓ ଶ୍ୟାମ ଗୋଟିଏ ଗାଁରୁ ଆସି
ସହରରେ ଚାକିରି କରିଥିଲେ। ସେମାନେ ଦୁଇ ଜଣ ବହୁତ ଖୁସିରେ ଚଳୁଥିଲେ। ଥରେ ଘନ ଓ ଶ୍ୟାମ ନିଜ ଗାଁକୁ ବୁଲିବାକୁ ଗଲେ। ସହର ଠାରୁ ଗାଁ ବହୁତ ଦୂରରେ ଥିଲା। ସେମାନେ କାର୍ରେ ବସି ଯାଉଥାନ୍ତି। ସେତେବେଳକୁ ରାତି ହୋଇଯାଇଥିଲା। ହଠାତ୍ ଘନ ଶ୍ୟାମକୁ କହିଲା, ଆରେ ସାଙ୍ଗ, ମୋତେ ଜୋରେ ଭୋକ ଲାଗିଲାଣି ରେ। ଆମକୁ ଯଦି ଆଖପାଖରେ ହୋଟେଲ କିମ୍ବା ଢାବା ମିଳିଯାଆନ୍ତା ତେବେ ବହୁତ ଭଲ ହୁଅନ୍ତା। ହଁ ସାଙ୍ଗ, ଠିକ କହିଲୁ, ମୋତେ ବି ଜୋରେ ଭୋକ ଲାଗିଲାଣି। ଏହା କହି ସେମାନେ କାର୍ରେ ଯାଉଥାନ୍ତି। ହଠାତ୍ ଘନ ଦେଖିଲା କାର୍ ସାମ୍ନାରେ କିଏ ଗୋଟିଏ ଦୌଡ଼ି ପଳାଇଲା। ଘନ ଡରି ଯାଇ ବ୍ରେକ୍ ମାରିଦେଲା। ଘନ ଓ ଶ୍ୟାମ କାର୍ରୁ ଓହ୍ଲାଇ ଦେଖିଲେ, କେହି ବି ସେ ଜାଗାରେ ନାହାନ୍ତି। ଏହା ଦେଖି ଘନ ଶ୍ୟାମକୁ କହିଲା, ଆରେ ସାଙ୍ଗ, ମୁଁ ଯାହା ଦେଖିଲି ତୁ ସେଇଆ ଦେଖିଲୁ ଟି? ଇଏ ଗୋଟିଏ ଅଦ୍ଭୁତ ଜନ୍ତୁ ଆମ କାର୍ ଆଗରେ ଦୌଡ଼ି ପଳାଇଗଲା। ହଁ ସାଙ୍ଗ, ମୋତେ ବହୁତ ଡର ଲାଗୁଛି, ଏ ଆଖପାଖରେ କେହି ବି ରହୁନାହାନ୍ତି। ଆମେ ଆଉ ବିଳମ୍ବ ନ କରି ତାଲେଠୁ ପଳାଇଯିବା। ଏହା କହି ସେମାନେ ନିଜ କାର୍ ପାଖକୁ ଗଲେ। ଶ୍ୟାମ କାର୍ ଷ୍ଟାର୍ଟ କରିବାକୁ ଲାଗିଲା, ହେଲେ କାର୍ ଷ୍ଟାର୍ଟ ହେଲା ନାହିଁ। ସେମାନେ ଏହା ଦେଖି ବହୁତ ଚିନ୍ତାରେ ପଡ଼ିଗଲେ। ଶ୍ୟାମ କହିଲା, ଆରେ ଭାଇ, ଏ କାର୍ରୁ ତେଲ ସରିଗଲା ବୋଧେ, ଏବେ ଆମେ କ'ଣ କରିବା, ବଡ଼ ଅଡ଼ୁଆରେ ପଡ଼ିଗଲେ। ଏହା ଶୁଣି ଶ୍ୟାମର ସ୍ତ୍ରୀ କହିଲା, ଘନ କହିଲା, ଭାଉଜ, ତୁମେ ଜମାରୁ ଚିନ୍ତା କରନି, ମୁଁ ଆଗ ଛକକୁ ଯାଇ ଦେଖେ, କାଳେ ପେଟ୍ରୋଲ ମିଳିଯିବ, ତୁମେ ମାନେ ଏଇଠି ଠିଆ ହୋଇଥାଅ, ମୁଁ ଏଇ ଗଲି ଏଇ ଆସିଲି। ଏହା କହି ଘନ ଗୋଟିଏ ବୋତଲ ଧରି ଆଗ ଛକକୁ ଚାଲି ଚାଲି ଗଲା। ଘନକୁ ମନେ ମନେ ବହୁତ ଡର ଲାଗୁଥିଲା। କିଛି ବାଟ ଗଲା ପରେ ଘନକୁ ଗୋଟିଏ ହୋଟେଲ ଦେଖାଗଲା। ଘନ ସେ ହୋଟେଲ ଗେଟ୍ ପାଖକୁ ଗଲା। ସେ ଗେଟ୍ ପାଖରେ ଗୋଟିଏ ଜଗୁଆଳ ବସିଥିଲା। ଘନ ସେ ଜଗୁଆଳକୁ କହିଲା, ଆରେ ଭାଇ, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି, ମୋ କାର୍ରୁ ପେଟ୍ରୋଲ ଛରିଯାଇଛି, ମୋତେ ଟିକେ କହିବ ଏ ଆଖପାଖରେ କେଉଁଠାରେ ପେଟ୍ରୋଲ ମିଳିବ? ଏହା କହି ଘନ ଚୁପ୍ ହୋଇଗଲା। କିନ୍ତୁ ସେ ଜଗୁଆଳ କିଛି ବି ଉତ୍ତର ଦେଲା ନାହିଁ। ହଠାତ୍ ଘନ ତଳକୁ ଅନାଇ ଦେଖିଲା, ସେ ଜଗୁଆଳର ଗୋଡ଼ଟି କଟିଯାଇଛି ଓ ତା ଗୋଡ଼ରୁ ରକ୍ତ ବାହାରୁଛି। ଘନ ଜାଣିପାରୁନଥିଲା ଯେ ସେ ଜଗୁଆଳଟି ମରିଯାଇଛି, କାରଣ ଗୋଟିଏ ଭୟାନକ ରାକ୍ଷସ ତାକୁ ମାରିଦେଇଛି। ଘନ ଏହା ଦେଖି ବହୁତ ଡରିଗଲା ଓ ସେ ଡରିକି ସେଠୁ ପଳାଇ ଆସିଲା। ଠିକ୍ ସେହି ସମୟରେ ସେ ଭୟାନକ ରାକ୍ଷସ ତା ଆଗରେ ବାହାରିଲା। ରାକ୍ଷସଟି ଘନକୁ କହିଲା, ହେ ମୂର୍ଖ, ତୋର ସାହସ କେମିତି ହେଲା ଏଠାକୁ ଆସିବାକୁ? ତୁ ଆଜି ମୋରି ହାତରେ ମରିବୁ, ତୋର ରକ୍ତ ପିଇବି, ତତେ କଞ୍ଚା ଖାଇଯିବି। ରାକ୍ଷସର କଥା ଶୁଣି ଘନ ଡରି ଡରି କହିଲା, ରାକ୍ଷସ ଭାଇ, ମୋତେ ଛାଡ଼ିଦିଅ, ମୁଁ ଏବେ ନୂଆ ନୂଆ ବିବାହ କରିଛି, ମୋ ସ୍ତ୍ରୀ ମୋ ବିନା ବଞ୍ଚି ପାରିବନି, ମୋତେ ତୁମେ ଛାଡ଼ିଦିଅ। ଘନ ଏହା କହିଛି କି ନାହିଁ ସେ ରାକ୍ଷସ ତାକୁ ଧରି ପକାଇଲା ଓ ସେ ପାଖ ଜଙ୍ଗଲ ଭିତରକୁ ନେଇଗଲା। ଏଣେ ଶ୍ୟାମ ବହୁତ ଚିନ୍ତାରେ ଥିଲା, କାରଣ ଘନ ବହୁତ ସମୟ ହେବ ଫେରି ନଥିଲା। ତେଣୁ ଶ୍ୟାମ ତା ସ୍ତ୍ରୀକୁ କହିଲା, ଆରେ ଭାଗ୍ୟବାନ, ତୁମେ ଦୁଇ ଜଣ ଏଇ କାର୍ ପାଖରେ ଠିଆ ହୋଇଥାଅ, ଘନ ଏତେବେଳ ଯାଏ ଆସିନି, ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା। ଶ୍ୟାମ ଏହା କହି ଘନକୁ ଖୋଜିବାକୁ ଚାଲିଗଲା। ଏଣେ ରିମା ଓ ସୀମା ଦୁଇ ଜଣକୁ ବହୁତ ଡର ଲାଗୁଥାଏ, କାରଣ ଚାରିଆଡ଼େ ଅନ୍ଧାର ଛାଇ ଯାଇଥିଲା, ସବୁ ଶୂନଶାନ ଲାଗୁଥିଲା। ସେ ରାକ୍ଷସଟି ସେ ଜଙ୍ଗଲ ଭିତରୁ ବାହାରିଲା। ସେ ରାକ୍ଷସ ସେ କାର୍ ପାଖକୁ ଗଲା ଓ ଦେଖିଲା ଦୁଇ ଜଣ ସ୍ତ୍ରୀ ଲୋକ ସେ କାର୍ ପାଖରେ ଛିଡ଼ା ହୋଇଛନ୍ତି। ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେମାନଙ୍କ ପାଖକୁ ଗଲା। ଠିକ୍ ସେହି ସମୟରେ ରିମା ଓ ସୀମାକୁ କିଛି ଅଦ୍ଭୁତ ଶବ୍ଦ ଶୁଣାଗଲା। ରିମା ସୀମାକୁ କହିଲା, ଏହା କହି ସେମାନେ କାର୍ ଭିତରେ ବସିଲେ। ଠିକ୍ ସେହି ସମୟରେ ସେ ରାକ୍ଷସ ଆସିଲା। ରିମା ସୀମା କାର୍ ଭିତରେ ଥାଇ ଦେଖିଲେ ଗୋଟିଏ ରାକ୍ଷସ ସେ କାର୍ ଆଗରେ ଠିଆ ହୋଇଛି। ରିମା ସୀମା ସେ ରାକ୍ଷସକୁ ଦେଖି ବହୁତ ଡରିଗଲେ। ଜଣେ ରାକ୍ଷସ ସେମାନଙ୍କୁ କାର୍ ଭିତରୁ କିପରି ମାରି ଖାଇବ ସେ ଚିନ୍ତା କରୁଥିଲା। ରାକ୍ଷସଟି କାର୍ଟିକୁ ନିଜ ମୁନିଆ ନଖରେ ଆମ୍ପୁଡ଼ିବାକୁ ଲାଗିଲା। ଏହା ଦେଖି ରିମା ସୀମା କ'ଣ କରିବେ କିଛି ବୁଝିପାରୁନଥିଲେ।
ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସେଣେ ସେ ଆମଘନକୁ ଖୋଜୁଥାଏ। ସେ ଖୋଜି ଖୋଜି ହତାଶ ହୋଇଯାଇଥିଲା, ହେଲେ ଘନକୁ ପାଉନଥିଲା। ହଠାତ୍ ସେ ଆମକୁ କିଛି ଶୁଣାଗଲା, ପାଣି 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 ପାଣି। ସେ ଆମକୁ ଶୁଣାଗଲା କିଏ ଗୋଟିଏ ପାଣି ପାଣି କହି ଆବାଜ କରୁଛି, ଓ ସେ ଆବାଜଟି ଗୋଟିଏ ଗଛ ପାଖରୁ ଆସୁଛି। ଶ୍ୟାମ ସେ ଗଛ ପାଖକୁ ଦୌଡ଼ିଗଲା ଓ ଦେଖିଲା ଘନ ତଳେ ପଡ଼ିଛି ଓ ପାଣି ପିଇବ ବୋଲି କହୁଛି। ଶ୍ୟାମ ଦେଖିଲା ଘନର ଗୋଡ଼ କଟିଯାଇଛି, ବହୁତ ରକ୍ତ ବାହାରୁଛି। ସେ ଏହା ଦେଖି ବହୁତ ଡରିଗଲା। ଶ୍ୟାମ ଘନକୁ ଧରି ଗୋଟିଏ ଚାନ୍ଦିନୀ ପାଖକୁ ନେଇଗଲା ଓ ତାକୁ ପାଣି ପିଇବାକୁ ଦେଲା। ଘନ ଶ୍ୟାମକୁ ସବୁ କଥା କହିଲା ଯେ ଆଖପାଖରେ ଗୋଟିଏ ରାକ୍ଷସ ବୁଲୁଛି, ସେ ତାର ଏଭଳି ଅବସ୍ଥା କରିଛି। ଏହା କହି ସେମାନେ ସେଠୁ ପଳାଇ ଆସୁଥିଲେ। ହଠାତ୍ ଶ୍ୟାମ ଦେଖିବ ସେ ରାସ୍ତା କଡ଼ରେ ଗୋଟିଏ ମନ୍ଦିର ଅଛି, ତେଣୁ ସେ ମନ୍ଦିର ପାଖକୁ ଯାଇ ସେଠାରେ ଥିବା ଏକ ତ୍ରିଶୂଳକୁ ନେଇ ଆସିଲା। ଘନ ଓ ଶ୍ୟାମ ନିଜ କାର ପାଖକୁ ଗଲେ। ସେମାନେ ଦେଖିଲେ ସେ ରାକ୍ଷସଟି ସେ କାର ପାଖରେ ଠିଆ ହୋଇଛି ଓ କାରଟିକୁ ନିଜ ମୁନିଆ ନଖରେ ଆମ୍ପୁଡ଼ି କାର ଡୋରଟିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହା ଦେଖି ଘନ ଶ୍ୟାମକୁ କହିଲା, ଆରେ ଭାଇ, ଏ ରାକ୍ଷସ ଆମ କାର ପାଖରେ ଠିଆ ହୋଇଛି, ତୁ ଜଲ୍ଦି ଯା, ତା ଭିତରେ ଏ ତ୍ରିଶୂଳଟି ଭୁସି ଦେ, ନହେଲେ ସେ ଆମ ସମସ୍ତଙ୍କୁ ମାରିଦବ, କଞ୍ଚା ଖାଇଯିବ। ଘନର କଥା ଶୁଣି ଶ୍ୟାମ ଦୌଡ଼ି ଦୌଡ଼ି ଗଲା ଓ ସେ ରାକ୍ଷସ ପେଟରେ ସେ ତ୍ରିଶୂଳଟିକୁ ଭୁସି ଦେଲା। ସେଇଠାରେ ହିଁ ରାକ୍ଷସ ଛଟପଟ ହୋଇ ମରିଗଲା ଓ ସେମାନଙ୍କ କାର ମନକୁ ମନ ଷ୍ଟାର୍ଟ ହୋଇଗଲା। ଘନ ଓ ଶ୍ୟାମ ଏହା ଦେଖି ବହୁତ ଖୁସି ହୋଇଗଲେ ଓ ସେ କାରରେ ନିଜ ଗାଁକୁ ପଳାଇ ଗଲେ। ଗୋଟିଏ ଗାଁରେ ରାଧୁଆ ନାମକ ଗୋଟିଏ ଲୋକ ତାର ଛୋଟ ପୁଅ ଛୋଟୁ ସହ ରହୁଥିଲା। ରାଧୁଆ ଜଣେ ଭଲ ମୂର୍ତ୍ତିକାର ଥିଲା। ସେ ଗାଁରେ ଯେତେ ସବୁ ପୂଜା ପର୍ବ ହୁଏ ସେ ସବୁ ଭଗବାନଙ୍କର ମୂର୍ତ୍ତି ତିଆରି କରି ଗାଁ ଲୋକମାନଙ୍କୁ ପୂଜା କରିବାକୁ ଦିଏ। ଦୁର୍ଗା ପୂଜା ପାଖେଇ ଆସୁଥିବାରୁ ଗାଁର ଲୋକେ ଆସି ରାଧୁଆକୁ କହିଲେ, ଆରେ ରାଧୁଆ, ଦୁର୍ଗା ପୂଜା ତ ପାଖେଇ ଆସିଲାଣି, ତୁ ତ ଜାଣିଛୁ ଆମ ଗାଁରେ ପ୍ରତି ବର୍ଷ ଦୁର୍ଗା ପୂଜା ପାଳନ ହଉଛି, ତେଣୁ ତୁ ଗାଁ ପୂଜା ପାଇଁ ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ତିଆରି କର, ଆଉ ପଇସା କଥା ଚିନ୍ତା କରନି, ଯେତେ ଯାହା ପଇସା ଲାଗିବ ଆମେ ଦବୁ। ଆଚ୍ଛା ଠିକ ଅଛି ଭାଇ, ମୁଁ କାଲିଠୁ କାମ ଷ୍ଟାର୍ଟ କରିଦେବି। ରାଧୁଆ ତା ପରଦିନ ଦୁର୍ଗା ପୂଜା ପାଇଁ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ କରିଦେଲା। ଏଣେ ଛୋଟୁ ତା ସାଙ୍ଗମାନଙ୍କ ସହିତ ଗାଁ ଶେଷରେ ଥିବା ଗୋଟିଏ ଆମ୍ବ ବଗିଚାକୁ ଆମ୍ବ ଖାଇବାକୁ ଗଲା। ଛୋଟୁ ଓ ତାର ସାଙ୍ଗମାନେ ଆମ୍ବ ଗଛରେ ଚଢି ଆମ୍ବ ଖାଉଥାନ୍ତି, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ ଯେଉଁ ଗଛରେ ଚଢି ଆମ୍ବ ଖାଉଛନ୍ତି ସେ ଗଛରେ ଗୋଟିଏ ଭୟାନକ ଶୈତାନ ରହୁଥିଲା। ହଠାତ୍ ସେ ଶୈତାନଟି ପିଲାମାନଙ୍କୁ ଦେଖି କହିଲା, ଆରେ ବା, ଆଜି ମୋ ପାଟିରେ କଅଁଳିଆ ମାଂସ ସହ କଞ୍ଚା ରକ୍ତର ସ୍ୱାଦ ନେବି, ଏମାନେ ମୋ ଆମ୍ବ ଖାଉଛନ୍ତି, ଏମାନଙ୍କୁ ମୁଁ ଖାଇବି। ଏହା କହି ଶୈତାନଟି ନିଜ ଭେଷ ବଦଳାଇ ଗୋଟିଏ ସ୍ତ୍ରୀ ଲୋକ ପାଲଟି ଗଲା ଓ ସେ ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆମ୍ବ ମାଗିଲା। ଗଛରେ ଚଢିଥିବା ସବୁ ପିଲାମାନେ ମିଠା ଚକୋଲେଟ ଖାଇବା ଆଶାରେ ସେ ଶୈତାନ ପାଖକୁ ଗଲେ ଓ ତାକୁ ଆମ୍ବ ଦେଲେ, କିନ୍ତୁ ଛୋଟୁ ସେ ସ୍ତ୍ରୀ ଲୋକ ପାଖକୁ ଗଲା ନାହିଁ। ହଠାତ୍ ସେ ସ୍ତ୍ରୀ ଲୋକଟି ଗୋଟିଏ ଭୟାନକ ଶୈତାନରେ ପରିଣତ ହୋଇଗଲା ଓ ସେ ପିଲାମାନଙ୍କୁ ଧରି ପକାଇଲା। ଛୋଟୁ ଏହା ଦେଖି ବହୁତ ଡରିଗଲା। ଶୈତାନଟି ଛୋଟୁକୁ ଡାକିଲା, ଆରେ ପୁଅ, ମୋ ପାଖକୁ ଆସେ, ଜମାରୁ ଡରନି, ମୁଁ ତୋର କିଛି ବି କରିବିନି, ମୋ ପାଖକୁ ଆ, ତତେ ମୁଁ ମିଠା ମିଠା ଚକୋଲେଟ ଖାଇବାକୁ ଦେବି। ଛୋଟୁ ଶୈତାନର କଥା ଶୁଣି ଦୌଡ଼ିବାକୁ ଲାଗିଲା ଓ ଶୈତାନଟି ସେ ପିଲାମାନଙ୍କୁ ଧରି ଛୋଟୁ ପଛେ ପଛେ ଗଲା ଓ ଛୋଟୁକୁ ଧରି ପକାଇ ସେମାନଙ୍କୁ ଉଡ଼ାଇ ନେଇଗଲା। ଏଣେ ଛୋଟୁର ବାପା ରାଧୁଆ ବହୁତ ଚିନ୍ତାରେ ଥିଲେ, କାରଣ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା, ହେଲେ ଛୋଟୁ ଏପର୍ଯ୍ୟନ୍ତ ଘରକୁ ଆସିନଥିଲା। ସେଦିନ ରାତିରେ ରାଧୁଆ ଛୋଟୁକୁ ଗାଁ ସାରା ଖୋଜିଲା, ହେଲେ ପାଇଲା ନାହିଁ। ଗାଁରେ ମଧ୍ୟ କିଛି ଲୋକ ବହୁତ ଚିନ୍ତାରେ ଥିଲେ, କାରଣ ସେମାନଙ୍କ ପିଲା ମଧ୍ୟ ଘରକୁ ଫେରି ନଥିଲେ। ସକାଳ ହେଲା, ସେଦିନ ଦୁର୍ଗା ପୂଜା ଥିଲା, କିନ୍ତୁ ଗାଁରେ ସମସ୍ତେ ମନ ଦୁଃଖରେ ଥିଲେ। ରାଧୁଆ ଓ ସେ ଗାଁର କିଛି ଲୋକ ମିଶି ସେ ଆମ୍ବ ତୋଟାକୁ ଗଲେ ଓ ସେମାନଙ୍କ ପିଲାମାନଙ୍କୁ ଖୋଜିବାକୁ ଲାଗିଲେ। ଠିକ ସେହି ସମୟରେ ଶୈତାନଟି ଗଛ ଉପରେ ଥାଇ ସବୁ ଦେଖୁଥିଲା। ହଠାତ୍ ଶୈତାନଟି ଗାଁ ଲୋକମାନଙ୍କ ଆଗରେ ଠିଆ ହୋଇଗଲା ଓ କହିଲା, ଆରେ ମୂର୍ଖ,
କାହାକୁ ଖୋଜୁଛ? ତୁମେ ଯେଉଁ ପିଲାମାନଙ୍କୁ ଖୋଜୁଛ ସେମାନଙ୍କୁ ମୁଁ ମାରି ଖାଇଯାଇଛି। ସେମାନଙ୍କ ମାଂସ ବହୁତ ସ୍ୱାଦିଷ୍ଟ ଥିଲା। ରାଧୁଆ ଓ ଗାଁ ଲୋକେ ଶୈତାନ କଥା ଶୁଣି ବହୁତ ଡରିଗଲେ ଓ ରାଧୁଆ ନିଜ ପିଲାକୁ ହରାଇ ବହୁତ ଭାଙ୍ଗି ପଡ଼ିଥିଲା। କାରଣ ତାର ପରିବାରରେ ତା ଛୋଟ ପୁଅ ଛଡ଼ା ତାର ଆଉ କେହି ବି ନଥିଲେ। ରାଧୁଆ ଦୁର୍ଗା ମାତାଙ୍କର ବହୁତ ବଡ଼ ଭକ୍ତ ଥିଲା। ସେ ନିଜ ପିଲାକୁ ଫେରି ପାଇବା ପାଇଁ ଦୁର୍ଗା ମାଙ୍କୁ ପ୍ରାର୍ଥନା କଲା। ହେ ଦୁର୍ଗା ମାତା, ତୁମେ ଜଗତର ରକ୍ଷାକର୍ତ୍ତା, ଆଜି ଏ ଦୁଷ୍ଟ ଶୈତାନ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଇଛି। ଯଦି ତୁମେ ସତରେ ତୁମ ଭକ୍ତମାନଙ୍କର ଦୁଃଖ କଷ୍ଟ ବୁଝିପାରୁଛ ତେବେ ମୋ ପୁଅକୁ ଫେରେଇ ଆଣ ମା। ଦୁର୍ଗା ମାତା ନିଜ ପରମ ଭକ୍ତ ରାଧୁଆର ଦୁଃଖ କହିପାରିଲେ ନାହିଁ। ମା ସେଇଠାରେ ଆବିର୍ଭାବ ହେଲେ ଓ ସେ ଶୈତାନଟିକୁ ନିଜ ଶକ୍ତି ବଳରେ ଧ୍ୱଂସ କରିଦେଲେ। ରାଧୁଆର ପୁଅ ଛୋଟୁ ଓ ଗାଁର ଅନ୍ୟ ପିଲାମାନଙ୍କୁ ପୁନର୍ଜନ୍ମ ଦେଲେ। ଗାଁ ଲୋକେ ଦୁର୍ଗା ମାତାଙ୍କୁ ଦେଖି ମାଙ୍କ ଗୋଡ ତଳେ ପଡ଼ିଗଲେ। ମା ସେମାନଙ୍କୁ ଆଶୀର୍ବାଦ ଦେଇ ଶୂନ୍ୟ ହୋଇଗଲେ ଓ ସେହି ଦିନଠାରୁ ସେ ଗାଁରେ ଲୋକେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରନ୍ତି।